ଅଗ୍ନି ପରୀକ୍ଷା ସମୟରେ ଲକ୍ଷ୍ମଣ କ୍ରୋଧରେ ପଚାରିଲେ, ଭାଇ, ମାତା ସୀତାଙ୍କୁ ଏହି କଠୋର ପରୀକ୍ଷା କାହିଁକି ଦେବାକୁ ପଡୁଛି? ଶ୍ରୀରାମ ଧୀରେ ହସି ଉତ୍ତର ଦେଲେ, ଲକ୍ଷ୍ମଣ, ରାବଣ ଯାହାଙ୍କୁ ନେଇଥିଲା, ସେ ଅସଲି ସୀତା ନଥିଲେ। ହରଣ ପୂର୍ବରୁ ରାମ ଅଗ୍ନିଦେବଙ୍କୁ କହିଥିଲେ, ହେ ଅଗ୍ନିଦେବ, ପ୍ରକୃତ ସୀତାଙ୍କୁ ସୁରକ୍ଷିତ ରଖି ତାଙ୍କ ଛାୟା ପ୍ରଦାନ କରନ୍ତୁ। ରାବଣ ବଧ ପରେ ଅଗ୍ନିରେ ପଶି ଛାୟା ସୀତା କହିଲେ, ପ୍ରଭୁ, ମୋର କାର୍ଯ୍ୟ ସରିଲା। ଏବେ ମୁଁ ଅଗ୍ନିରେ ବିଲୀନ ହେଉଛି। ତାପରେ ଅଗ୍ନିଦେବ ପ୍ରକଟ ହୋଇ ଶ୍ରୀରାମଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କ ପବିତ୍ର ଅସଲି ସୀତାଙ୍କୁ ସସମ୍ମାନେ ଗ୍ରହଣ କରନ୍ତୁ। ସତ୍ୟ ଜାଣି ଶାନ୍ତ ହୋଇ ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣଙ୍କ ଏହି ଦିବ୍ୟ ଲୀଳାକୁ ମୋର କୋଟି କୋଟି ପ୍ରଣାମ।